केनाल खोला कार्यरे ठिकादार को मनमानी निम्न मानर काम करी 20 लाख टंका आत्मसात जोगाजोग कले नालीखि देखाउचंती ठिकादार पूरी पिपिली रूपदेवपुर पंचायत उकुड़ापड़ा माइनर केनाल खोला उपरे थरे नजर पकांतु किभली निम्न मानर सीमेंट और माटी मिसा बाली पकाई कार्य होईछि काम आरंभरु विभिन्न स्थान रे सीमेंट छाड़िलानी तेणु केनाल रो स्थायित्व को नहीं प्रश्न करिछंती अंचलवासी 340 मीटर केनाल पई 20 लाख टंका व्यवराद करथिबा बेले निम्न मानर काम करी टंका आत्मसात करिछंती ठिकादार एने ग्रामवासी विभागीय जंत्री को निकट रे अभिजोग करिवारु नालियाखि देखाउछंती ठिकादार सारा हेलानी 4 मास हेलानी काम पूरा हो पारानी कंट्राक्टर आसुंती तांका बाटे से रहुंती एठे बिल्कुल आसीबार नै सि लोकको पठाइ दउंती लोक मन इच्छा काम करहुंती एने बर्तमान तळी पकाइ आमे बिल रोया कथा से काम भी बाबू सुनु नाहंती तांका बाटे से रहुंती लोकको पठाउंती जो लोक काम करहुंती पूरा सेबोन सेबो सब फाटी गलानी जो जेमिति भी काम होइजी सब रड रड देखा जउता भितरु कामटा जो गाडा नाली काम होउजी एटा पूरा 2 नंबर काम होउजी सिमेंट ठीक सिमेंट दउ नाहंती सागर सिमेंट दैछंती ତାପରେ ବାଲି ଦେଇଛନ୍ତି ଖାଲି ମାଟି ବାଲି ପୋତା ବାଲି ଗହିରୁ ବାଲି ଆଣିକିରି କାମ ହେଉଛି ଆମେ କଣ୍ଟ୍ରାକ୍ଟର ଜଣେଇଲେ କଣ୍ଟ୍ରାକ୍ଟର ଆମକୁ ନାଲି ଆଖି ଦେଖାଉଛି ଆଉ ତମ ହାତରେ ଯାହା ହେବ ତମେ ତାହା କର କାମ ଯେମିତି ଅଛି ମୁଁ ଯେମିତି କରିବା କଥା କରୁଛି ଠିକ୍ କରୁଛି ଆଜ୍ଞା ପୁରା ନିମ୍ନ ଧରଣର କାମ ହେଉଛି ଆମର ଏଇ ଯେଉଁ କାମ ହେଉଛି ଯେଉଁ କାଢ଼ା ନାଳି ଯେଉଁ କାମ ହେଉଛି ଏଠି ଆମେ 150 ଏକର ଉର୍ଦ୍ଧ ଜମି ଏଠି ଆପରେ ଚାଷୀ ନିର୍ଭର କରନ୍ତି କାଢ଼ା ଉପରେ ଆମ କମ୍ପ୍ଲେନ୍ ଆମେ ଅଧିକାରୀ ମାନେ ଜଣେଇବା ହେତୁ ଅଧିକାରୀ କହିଲେ କଣ୍ଟ୍ରାକ୍ଟରକୁ ଜଣା କଣ୍ଟ୍ରାକ୍ଟରକୁ ଜଣେଇବା ବେଳକୁ ଗାଁ ବାଲାଙ୍କୁ ଆମକୁ ନାଲି ଆଖି ଦେଖାଉଛି ତେଣୁକରି କଣ୍ଟ୍ରାକ୍ଟର କହୁଛି ତମେ ଯାହା ତମ ହାତରେ ଯାହା ଅଛି ତମେ ତାହା କରିବା କଥା କର ଆଉ ବର୍ତ୍ତମାନ ବି ମୋ କାମଟା ବନ୍ଦ କରିବା କଥା କର ମୁଁ କାମ ବନ୍ଦ ହୋଇଯିବ ମୁଁ ଏତିକି ଆମେ ଏତିକି ଗାଁବାଲା କହିବାରୁ ଗାଁବାଲା ଆମେ ସମସ୍ତେ କହିବା ହେତୁ କଣ୍ଟ୍ରାକ୍ଟର ଆମକୁ ଧମକାଉଛି ସେପଟେ ଘଟଣାର ତଦନ୍ତ କରି ନିମ୍ନ ମାନର କାମ ହୋଇଥିବା ସ୍ପଷ୍ଟ କରିଛନ୍ତି ଜଳସେଚନ ବିଭାଗ ଉପଖଣ୍ଡ ଅଧିକାରୀ ଯେପର୍ଯ୍ୟନ୍ତ ଠିକାଦାର ବିଭାଗୀୟ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିନାହାନ୍ତି ସେ ପର୍ଯ୍ୟନ୍ତ କାମ ବନ୍ଦ ରହିବ ବୋଲି କହିଛନ୍ତି ସତ୍ୟବାଦୀ ଜଳସେଚନ ଏସ୍ଡିଓ ପ୍ରଦୀପ କୁମାର ମହାପାତ୍ର ଏପର୍ଯ୍ୟନ୍ତ ଏଜେନ୍ସି ଆସିକିରି ଆମର ଯାହା ଦରକାର ରିକ୍ୱାରମେଣ୍ଟ ଯେଉଁ ପ୍ରକାର କାମ ସେ ପ୍ରକାର ନ କଲା ପର୍ଯ୍ୟନ୍ତ ଆମେ କାମ କରେଇ ଦେବୁ ନାହିଁ ଯୋଉ ଜିନିଷ ବି ହେଇଛି ଶୁଣନ୍ତୁ ଖାଲି ଆପଣ ରଡ କଥା ଗୋଟିଏ କଥା କହିଲେ ଆମେ ଆହୁରି ଚାରିଟା କଥା ବି ତା ସହିତ ମିଶଉଛୁ ଆପଣଙ୍କର କୌଣସି ଜିନିଷରେ କୌଣସି ଡେଭିଏସନ ହେଲେ ଆମେ ଆଲାଉ କରିବୁ ସେ ହିସାବରେ କାମ ବନ୍ଦ କରିଦେଇଛି ମୁଁ ସେୟା ଇନଷ୍ଟ୍ରକ୍ସନ ଦେଇଦେଇଛି ଯୋଉ ପର୍ଯ୍ୟନ୍ତ ସେ ଆସିକିରି ରେକ୍ଟିଫାଇ ନ କରିଛି ସେ ପର୍ଯ୍ୟନ୍ତ କାମ ହେଇପାରିବ ପାଣି ଅଭାବରୁ ଶହ ଶହ ହେକ୍ଟର ଜମି ପଡିଆ ପଡିଥିବା ବେଳେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଚିନ୍ତାରେ ଚାଷୀ ତେବେ ଠିକାଦାରଙ୍କ ବିରୋଧରେ କଣ ଆକ୍ସନ ନେଉଛି ବିଭାଗ ତାହାକୁ ଅପେକ୍ଷା ପୁରୀ ପିପିଲିରୁ ଦୁର୍ଗାମାତା ପରିଡ଼ାଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍